ଚାଲନ୍ତୁ ଆଜି ଝଡ଼େଇବା ଆମ୍ବ। ଆମ୍ବ ଗଛ ପାଖରେ ଆମେ ପହଞ୍ଚି ଯାଇଛୁ। ଆଣିଦେଇଛି ମୁଁ, ମୋର କାମ କରନ୍ତି ଯିଏ ଆମ ଘରେ, ତାଙ୍କୁ ଆଣିଦେଇଛି। ମୋ ହାତ ତ ପହଞ୍ଚିବନି, ବହୁତ ଦୂର ଅଛି। ତ ଭାଇନା, ଟିକେ ଆମ୍ବ ତୋଳିଦେବ ଟିକେ ହାତ। ସେଥିପାଇଁ ତ ଘରେ ରହୁଛି ନା, ନହେଲେ କ'ଣ ଘରେ ମୋତେ ଜାଗା ମିଳିବ? ଦେଖନ୍ତୁ, ଦେଖିକି। ହଁ। ରଘୁନନ୍ଦନ ରଘୁ ରଘୁନନ୍ଦନ। ଦେଖିକି, ହାତରେ ସେ ରସଟା ଲାଗିବ। ଦେଖୁଛନ୍ତି ତ? ଦିଟା। ହଁ, ଦୁଇଟା ହେଇଯିବ। ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ ଗଛରୁ ତୋଳିଲୁ। ଏବେ ତାକୁ ଚଟଣି ବନା ହେବ ଆଉ ଖାଇବା। ଦେଖନ୍ତୁ, ତା ରସ ପୁରା ବାହାରି ଯାଉଛି। କି ବାସ୍ନା, ବଢ଼ିଆ ବାସୁଛି। ପୁରା ଗୁଚ୍ଛା ଗୁଡ଼ା ସେଇଠି ଅଛି। ହଁ, ଦେଖାଉଛି ଆମ୍ବ କେତେ ହେଇଛି ଆମର। ଦେଖୁଛନ୍ତି ତ, ପେନ୍ଥା ପେନ୍ଥା ହେଇକି କେମିତି ଆମ୍ବମାନେ ସବୁ ଝୁଲିଛି। ଏଇ ଯେଉଁ ଗୁଡ଼ା ଦୂର ଆମ୍ବ ଗୁଡ଼ାକ, ଏଗୁଡ଼ା ପାଚିଲେ ହିଁ ଝଡ଼ିବ, ସେତେବେଳେ ହିଁ ଖିଆ ହେବ। ଏବେ ତ ଆଉ ତାକୁ ଝଡ଼େଇବୁନି ଆମେ। ଚଟଣି ମୁଁ ବନେଇ ଦେଇଛି, ସିମ୍ପଲ୍ ଚଟଣିଟେ। ଚାଲନ୍ତୁ, ତାଙ୍କୁ ଦବା, ଟେଷ୍ଟ କରେଇବା, କେମିତି ଲାଗୁଛି ସେ କହିବେ। ଚାଲନ୍ତୁ, ଆମ୍ବ ଚଟଣି। ଭାତ ଉଡ଼ିବ, ପୁରା ଉଡ଼ିବ ତ।